ପଞ୍ଚତତ୍ତ୍ୱରେ କନ୍ୟା ରାଶି ପୃଥିବୀ ତତ୍ତ୍ୱର ଅନ୍ତର୍ଗତ ଆସେ। ପୃଥିବୀ ତତ୍ତ୍ୱର ପ୍ରାଧାନ୍ୟତା କାରଣରୁ ଏହି ରାଶିର ବ୍ୟକ୍ତିମାନେ ଶାନ୍ତ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାର ଏବଂ ସମ୍ପର୍କୀୟମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ତାହେଲେ ଆଜି ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କନ୍ୟା ରାଶିର ଲୋକମାନେ ବହୁତ ମହତ୍ୱାକାଂକ୍ଷୀ ଅଟନ୍ତି ଏବଂ ଏମାନେ ବହୁତ ଭାବୁକ ମଧ୍ୟ ଅଟନ୍ତି। ଏମାନେ ନିଜର ପ୍ରତ୍ୟେକଟି ବିଚାର ହୃଦୟରୁ ଚିନ୍ତା କରିଥାନ୍ତି। ଏମାନେ ସାଧାରଣତଃ ବୁଦ୍ଧିମାନ, ଚତୁର ଏବଂ ନିଷ୍ଠାବାନ ଅଟନ୍ତି। କନ୍ୟା ରାଶିର ଲୋକମାନେ ସାଧାରଣତଃ ସଙ୍କୋଚୀ ଏବଂ ଲାଜକୁଳା ସ୍ୱଭାବର ଅଟନ୍ତି। ଏମାନେ ନିଜ ମନ କଥା କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଏହି ରାଶିର ଲୋକମାନେ ନିଜ ଯୋଗ୍ୟତା ବଳରେ ହିଁ ଉଚ୍ଚ ପଦବୀରେ ପହଞ୍ଚିଥାନ୍ତି। ଜୀବନରେ ଆସୁଥିବା ବିପରୀତ ପରିସ୍ଥିତି ମଧ୍ୟ ଏମାନଙ୍କୁ ହଲାଇ ପାରେ ନାହିଁ। ଏମାନେ ନିଜର ବୁଦ୍ଧି ଏବଂ ବିବେକ ଯୋଗୁଁ ଆଗକୁ ବଢ଼ି ଚାଲନ୍ତି। ଏହି ରାଶିର ଲୋକମାନେ ଅପରିଚିତ ବା ଅଚିହ୍ନା ଲୋକମାନଙ୍କ ପାଖରେ ଅଧିକ ଲୋକପ୍ରିୟ ଅଟନ୍ତି। ଏମାନଙ୍କ ଆଡ଼କୁ ସମସ୍ତେ ଅତିଶୀଘ୍ର ଆକର୍ଷିତ ହୋଇଯାଆନ୍ତି। କନ୍ୟା ରାଶିର ପ୍ରେମ ସମ୍ବନ୍ଧ ପ୍ରାୟତଃ ସଫଳ ହୁଏ ନାହିଁ। ଏମାନଙ୍କର ବୈବାହିକ ଜୀବନ ମଧ୍ୟ ଅଧିକ ସୁଖମୟ ରୁହେ ନାହିଁ। ସବୁବେଳେ ଏମାନଙ୍କ ଜୀବନରେ କିଛି ନା କିଛି ସମସ୍ୟା ଦେଖାଯାଇଥାଏ। ଏହି ରାଶିର ଲୋକମାନଙ୍କୁ ଅଧିକ ରାଗ ଆସେ ନାହିଁ, କିନ୍ତୁ ଏମାନେ ଥରେ ରାଗିଗଲେ ଜଲ୍ଦି ଥଣ୍ଡା ମଧ୍ୟ ହୁଅନ୍ତି ନାହିଁ। ଯାହା ଉପରେ ଏମାନେ ଥରେ ରାଗିଯାଆନ୍ତି, ତାଙ୍କ ପାଇଁ ନିଜ ମନରେ ଘୃଣାଭାବ ସୃଷ୍ଟି କରିଦିଅନ୍ତି ଏବଂ ଏହି ଘୃଣାଭାବକୁ ଜୀବନ ସାରା ନିଜ ମନ ଭିତରେ ଭରି ରଖନ୍ତି। ଏହି ରାଶିର ପୁରୁଷମାନଙ୍କ ଶରୀର ମଧ୍ୟ ସ୍ତ୍ରୀମାନଙ୍କ ଭଳି କୋମଳ ହୋଇଥାଏ। ଏମାନେ ଲଳିତ କଳା ଏବଂ ସଙ୍ଗୀତ ପ୍ରେମୀ ମଧ୍ୟ ଅଟନ୍ତି। ବୁଧଙ୍କର ପ୍ରଭାବ ଏମାନଙ୍କ ଜୀବନରେ ସ୍ପଷ୍ଟ ଦେଖାଯାଏ। ଭଲ ଗୁଣ, ବିଚାରପୂର୍ଣ୍ଣ ଜୀବନ, ଉପସ୍ଥିତ ବୁଦ୍ଧି ଏହି ରାଶିର ଲୋକମାନଙ୍କ ପାଖରେ ନିଶ୍ଚିତ ରୂପେ ଦେଖିବାକୁ ମିଳିଥାଏ। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।